ଭାଇ କଣ କହିବେ ଏଇ ଯୋଉ ଘଟଣା ଘଟିଛି କାର୍ବନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି କିଏ ମୃତାହତ ହୋଇଛି ନା କାହାର କୌଣସି ସୂଚନା ରହିଛି କାର୍ବନ ଫ୍ୟାକ୍ଟ୍ରି? ଦେଖନ୍ତୁ ସହରର ମଝିରେ କହିବାକୁ ଗଲେ ସେ କାର୍ବନ ଫ୍ୟାକ୍ଟ୍ରିଟି ଅଛି। ବାରମ୍ବାର ସେଟା 12 ନମ୍ବର ୱାର୍ଡ ଏବଂ 15 ନମ୍ବର ୱାର୍ଡ ମଝିରେ ଅଛି। ବାରମ୍ବାର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ବାରମ୍ବାର ଯେ ଆମ ଘର ଛାତ ଉପରକୁ ଯାଇ ହେଉନି, ଏତେ ଧୂଳି ଧୂସର ପଡ଼ୁଛି, କାର୍ବନର କଳା କଳା ଗୁଣ୍ଡ ପଡ଼ୁଛି। ଦେଖିବେ ଯଦି କାଲି ହଠାତ୍ ବହୁତ ପରିମାଣରେ ଧୂଆଁ, ଯେମିତିକି ଯଦି ଦେଖିବେ ସହରବ୍ୟାପୀ ସେ ଧୂଆଁ ଯାଇଛି। ଯେତେବେଳେ ଆମେ ଏ ଖବର ପାଇ ସେଠାକୁ ପହଞ୍ଚିଲୁ, ସେଠାରେ ଯଦି ଦେଖିବା ସେଠାରେ କର୍ତ୍ତୃପକ୍ଷଙ୍କର କୌଣସି ରେସ୍ପନ୍ସ ନାହିଁ। ଗେଟ୍ ଫେଟ୍ ବନ୍ଦ କରିକି ସେମାନେ ରଖିଲେ। ତାପରେ ଯେତେବେଳେ ଆମେ ଜୋର ଜବରଦସ୍ତ ଭିତରକୁ ପଶିଲୁ, ତାଙ୍କର ସେଫ୍ଟି ବୋଲି ଗୋଟେ ଜିନିଷ ଭିତରେ ନାହିଁ। ବାସ୍ ଗୋଟେ ଦୁଇଟା ସିଲିଣ୍ଡର ରଖିଛନ୍ତି ଏଡ଼େ ବଡ଼ ଫ୍ୟାକ୍ଟ୍ରି ପାଇଁ, ସେଫ୍ଟିର କୌଣସି ଇଏ ନାହିଁ। ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ବି ଆମେ ଯୋଗାଯୋଗ କରିଥିଲୁ, ସେମାନେ ବି ମଧ୍ୟ ତାଙ୍କ ପାଖେ ବି କୌଣସି ତଥ୍ୟ ନାହିଁ କି ସେମାନେ ବି ବାରମ୍ବାର ଯାଇକି ସେଠାରେ ଚେକ୍ କରୁନାହାନ୍ତି। ରାତି ଆଜ୍ଞା 9ଟା ହେଲେ ସେ ଯେଉଁଭଳି ଭାବରେ କଳା ଧୂଆଁ ଛାଡ଼ୁଛନ୍ତି, ମାନେ ସହରବାସୀଙ୍କୁ ସେ ଅସ୍ତବ୍ୟସ୍ତ କରିସାରିଲେଣି। ଏହା ପ୍ରତି ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବୁ, ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦେଖା କରିବୁ। ଏହାର ଯାହା ହେଲେ ଗୋଟେ ୟାର ଦରକାର, ପ୍ରତିକାର ଦରକାର। ନଚେତ୍ ଏଇ ଯେଉଁ ଏମିତିରେ ତ ଦେଖନ୍ତୁ ଗାଡ଼ି ଯାଇ ଇଏ ଯାଇ ସବୁଥିରେ ଯେଉଁ ଭଳିଆ ଭାବରେ ପଲ୍ୟୁସନ୍ ହେଉଛି, ତାପରେ ଯଦି ଏଇ ଛୋଟ ମୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଅମାନିଆ ଭାବରେ ଚାଲିବେ, ତାହେଲେ ଏହାକୁ ଆମେ ଅନୁଗୁଳବାସୀ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ ଏବଂ ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ତାକୁ ବନ୍ଦ ବି କରିବା ପାଇଁ ଗେଟ୍ରେ ଯାଇ ବସିବୁ, ତାଲା ମଧ୍ୟ ପକାଇବୁ। ଦେଖନ୍ତୁ ଏକରେ ତ ତାଙ୍କର ସେଫ୍ଟି ବୋଲି ଗୋଟେ ଜିନିଷ କିଛି ରହୁନି। ପଲ୍ୟୁସନ୍ ପାଇଁ ସେମାନେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। କୌଣସି ପ୍ରକାର ଯଦି ଏମାନେ ସରକାର ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଯଦି ତାଗିଦ କରନ୍ତେ, ମୋତେ ତାଗିଦ କରନ୍ତେ, କିଛି ପଦକ୍ଷେପ ନିଅନ୍ତେ, ତାହେଲେ ସେ ସୁନିଶ୍ଚିତ ଭାବରେ ସେ ଫ୍ୟାକ୍ଟ୍ରିକୁ ଦରକାର ପଡ଼ିଲେ ବନ୍ଦ ବି କରିଦିଆଯାଉ। କାରଣ ଯଦି ସହର ମଝିରେ ଏଇଭଳିଆ ପଲ୍ୟୁସନ୍ କରିବେ, ତାହେଲେ ଏହା ଆଗାମୀ ଦିନରେ ଲୋକମାନଙ୍କୁ ରୋଗର ଶିକାର ହେବେ।